ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଦୁଇ ଜଣ ଚୋରଙ୍କୁ ଗିରଫ କରାଯାଇଥିବା ସହିତ ସେମାନଙ୍କ ଠାରୁ 10 ଗୋଟି ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଦୁଇ ଜଣ ଯୁବକ ହେଲେ ଭଦ୍ରକ ଚରମ୍ପା ରେଳବାଇ କଲୋନୀର ରଞ୍ଜନ ପତ୍ର ଓ ଗେଲପୁର ଅଞ୍ଚଳର ବିଜୟ ଜେନା। ଏହି ଦୁଇ ଜଣ ଗତ କିଛି ମାସ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋଟରସାଇକେଲ ଚୋରି କରିନେଇଥିଲେ। ତେବେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ମୋଟରସାଇକେଲ ମାଲିକଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ବେଳେ ରଞ୍ଜନ ପାତ୍ର ଏହି ଚୋରିର ମୁଖ୍ୟ ବୋଲି ଜାଣିବାକୁ ପାଇଥିଲେ। ପରେ ପୋଲିସ ରେଳବାଇ କଲୋନୀରେ ଚଢ଼ାଉ କରି ତାଙ୍କୁ ଗିରଫ କରିବା ସହିତ ତାଠାରୁ 5 ଗୋଟି ଚୋରା ମୋଟରସାଇକେଲ ଜବତ କରିଥିଲେ। ପରେ ରଞ୍ଜନ ପାତ୍ରଠାରୁ ବିଜୟ ଜେନା ସମ୍ପର୍କରେ ଖବର ପାଇ ଗେଲପୁର ଅଞ୍ଚଳରେ ପୋଲିସ ରେଡ୍ କରିଥିଲା ଓ ବିଜୟଙ୍କ ଠାରୁ 2 ଗୋଟି ମୋଟରସାଇକେଲ ଜବତ କରିଥିଲା ବେଳେ ତିହିଡ଼ି ଏବଂ ସାବରଙ୍ଗ ଅଞ୍ଚଳରୁ ଅନ୍ୟ 3 ଗୋଟି ଏପରି ମୋଟ 10 ଗୋଟି ଚୋରା ମୋଟରସାଇକେଲ ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏହି ଚୋରମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହିତ ତାଙ୍କ ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଚଳାଇଥିବା କହିଛନ୍ତି ପୋଲିସ ଡିଏସ୍ପି। ଆପଣମାନେ ଜାଣିଛନ୍ତି ବିଗତ ଦିନମାନଙ୍କରେ ଭଦ୍ରକ ଟାଉନ୍ ଏବଂ ରୁରାଲ ଏରିଆରେ ଗୁଡ଼ିଏ ମୋଟରସାଇକେଲ ଚୋରି ହୋଇଥିଲା। ତା ଅନୁସାରେ ପୋଲିସ ତା ପଛରେ ଲାଗିଥିଲା। ଗତ 22/6/2022 ତାରିଖ ଦିନ ସମରାଇ ଗ୍ରାମର ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ ଉପରେ ଗୋଟିଏ ମୋଟରସାଇକେଲ ଚୋରି ହେଇଛି ବୋଲିକି ଗୋଟିଏ ଏଫଆଇଆର୍ଟେ ହେଇଥିଲା। ତାକୁ ବେସ୍ କରିକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆମ ଚରମ୍ପାର ରେଲୱେ କଲୋନୀ ଏବଂ ଝିମିତରା ଗାଁର କୁନିପୁଅ ଓରଫ ବିଜୟ ଜେନା ଏବଂ ରଞ୍ଜନ ପାତ୍ର ରେଲୱେ କଲୋନୀର ଦୁଇ ଜଣଙ୍କୁ ସନ୍ଦେହରେ ଧରି ଆଣିଥିଲା ଏବଂ ତାଙ୍କ ପଚରାଉଚରା କରିବାରେ ବିଭିନ୍ନ ଜାଗା ଏମାନେ ସେମାନେ ସ୍ୱୀକାର କରୁଥିଲେ ଯେ ସେମାନେ ମୋଟରସାଇକେଲ ଚୋରି କରିଛନ୍ତି ଏବଂ ତାଙ୍କ ହେଫାଜତରେ ତାଙ୍କ ପୋଜିସନରୁ ପୋଲିସ ବିଭିନ୍ନ ଜାଗା ଚଢ଼ଉ କରିକି 10ଟି ମୋଟରସାଇକେଲ ରିକଭରି କରିଛି ଏବଂ ସେଇ 10ଟି ମୋଟରସାଇକେଲର ଓନରସିପ୍ ପୋଲିସ ଏନା ଏଷ୍ଟାବ୍ଲିଶ କରୁଅଛି। ତା ସାଙ୍ଗେ ସାଙ୍ଗେ ସେମାନଙ୍କର ଆହୁରି ମୋଟରସାଇକେଲ ରିକଭରି କରିବାର ଅଛି। ସେମାନେ ଆହୁରି ବି ଅନ୍ୟ କେସ୍ରେ ଇନଭଲ୍ଭ ଅଛନ୍ତି। ଏବେ ସୁଦ୍ଧା 10ଟା ମୋଟରସାଇକେଲ ରିକଭରି ହୋଇଅଛି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।